ହବାର ନାହିଁ ବା ଦୁଇଟା, ଆଉ ତୃତୀୟର ପ୍ରଶ୍ନ ନାହିଁ। ଚିନ୍ତା କରନ୍ତୁ। ତେଣୁ ମନୁଷ୍ୟ ଜନ୍ମ, ଶାସ୍ତ୍ର କହୁଛି, ଦୁର୍ଲଭ ମାନୁଷ ଦେହ କୋଉ କାଳୁ କହିଥିଲା। କିନ୍ତୁ ଆମେ ପାଞ୍ଚ ଭାଇ ଦି ଭଉଣୀ, ସେ 10 ଭାଇ ତିନି ଭଉଣୀ। କିନ୍ତୁ ଆଉ ସେମିତି ନାହିଁ। ଆଜିକାଲି ସେ ଦୁର୍ଲଭଟା ଏତେ ଦୁର୍ଲଭ ହେଇଗଲାଣି ଯେ ଘରେ ପୋଷିଥିବା କୁକୁର ବରଂ 10ଟା, ଗାଈ ବରଂ 5ଟା, କିନ୍ତୁ ଆମ ମା ଗୋଟିଏ ଜନ୍ମ କରି ଚୁପ୍ ହେଇକିରି ବସି ଯାଉଛି। ତେଣୁ କେତେ ମନୁଷ୍ୟ ଶରୀର ପାଇବା କେତେ ଦୁର୍ଲଭ ହଉଛି, କେତେ କଷ୍ଟ କଲେ, ଯେତିକି ଶାସ୍ତ୍ରରେ କୁହାଯାଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତେଣୁ ଇଏ ସବୁ ପୂର୍ବ କାଳର ଥିଲା। ବର୍ତ୍ତମାନ ହଉଛି ଅନେକ ଜନ୍ମ ନୁହଁ, କେତେ ଜନ୍ମ ବିତିଯିବ ଆଜ୍ଞା, ମନୁଷ୍ୟଟିଏ ହେଇପାରିବା ନାହିଁ ଆମେ। ଆଁ? କାହିଁକି ନା ମନୁଷ୍ୟ ଜନ୍ମ କିଏ କରିବ? ମଣିଷ ମଣିଷକୁ ଜନ୍ମ ଦବ, ମଣିଷ ମଣିଷକୁ ଜନ୍ମ ଦବ। କିନ୍ତୁ ଏଇଟା ମଣିଷ ବର୍ତ୍ତମାନ ଏତେ ପରିମାଣରେ ନିଜକୁ ରକ୍ଷା କରୁଛି, ଯାହାଫଳରେ ସେ ମଣିଷଟିଏ ଜନ୍ମ ଦେବାକୁ ଚାହୁଁନି।